ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା ବହୁତ ବଡ଼ ଖବର। ତେବେ ଶ୍ରୀଲଙ୍କାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାକି ସାମୁଦ୍ରିକ ଝଡ଼। ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଅବପାତ ରୂପ ନେଉଛି। ତେବେ ଏହାର ପ୍ରଭାବ ଭାରତ ଏବଂ ପରେ ପରେ ଓଡ଼ିଶା ଉପରେ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଜାଣିବା। ପାଣିପାଗ ବିଭାଗର ଆକଳନ ମୁତାବକ ଓଡ଼ିଶାର ଏସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା କିଛି ଦିନ ଗୁଡ଼ିକରେ ବର୍ଷା ଏବଂ ପବନ ଜାରି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଏବଂ ଅନ୍ୟପଟେ ପୁଣି ଆଗକୁ ବଢ଼ିବ, ଯାହାକି ଶୀତର ପରିମାଣ ଏହିସବୁ ଜିଲ୍ଲାଗୁଡ଼ିକରେ ହାଡ଼ଭଙ୍ଗା ଶୀତ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ। ବର୍ତ୍ତମାନ ସମୟରେ କ'ଣ ଆସୁଛି ଲେଟେଷ୍ଟ ଅପଡେଟ୍ ଆପଣମାନେ ଜାଣି ରଖନ୍ତୁ। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ସକାଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲ୍ ମାର୍କର ଲୋ ପ୍ରେସର, ଯାହାକି ଲଘୁଚାପ ସୃଷ୍ଟି ହେଉଛି, କିନ୍ତୁ ଏହା ଭାରତ ଉପକୂଳ ଆଡ଼କୁ ଅଗ୍ରସର ହେବ ନାହିଁ, କିନ୍ତୁ ଯାହାର ଏହାର ପ୍ରଭାବ କିଛି ମେଘୁଆ ପାଗ ରହିବ। ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହୋଇ ଭାରତ ମହାସାଗର ନିକଟରେ ଏହା ଘୁରି ବୁଲିବ। ପରେ ଲଘୁଚାପ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନରେ ପରିଣତ ହୋଇ ଦକ୍ଷିଣ ଆଡ଼କୁ ଅଗ୍ରସର ହୋଇ ଆସନ୍ତା 48 ଘଣ୍ଟାରେ, ଯାହାକି ସୂଚନା ମୁତାବକ ଶ୍ରୀଲଙ୍କା ପଟେ ଗତି କରିବ ବୋଲି ଏ ନେଇ ଯାହାକି ଉମାଶଙ୍କର ଦାସ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯାହାକି ପାଣିପାଗ ମଡେଲ ମଧ୍ୟ ଏ ନେଇ କିଛି ସୂଚନା ଦେଉଛି। ଅନ୍ୟପଟେ ରାଜ୍ୟରେ 2 ଦିନ ଧରି ଅସମ୍ଭାଳ ଯାହାକି ହାଡ଼ଭଙ୍ଗା ଶୀତ ଅନୁଭୂତି ହେଉଛି। ଏଭଳି ଶୀତରେ ଯାହାକି ସାମୟିକ ବ୍ରେକ୍ ଲାଗିବ, ଆଜିଠୁ ଯାହାକି କ୍ରମଶଃ ଶୀତ କମିବ। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଆସ୍ତେ ଆସ୍ତେ ଶୀତ କମିବ। ଆସନ୍ତା 24 ତାରିଖରୁ ଯାହାକି ସୂଚନା ମୁତାବକ ବରିଷ୍ଠ ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ 23 ତାରିଖରୁ ରାତ୍ରିର ତାପମାତ୍ରା 2-3 ଡିଗ୍ରୀ ବଢ଼ିପାରେ, ଏଥିପାଇଁ ଶୀତ କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ତେବେ ପ୍ରଫେସର ଡକ୍ଟର ପଶୁପାଳକ କହିବା ମୁତାବକ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଉତ୍ତରରେ କିଛି ମାତ୍ରାରେ ଶୀତ କମିବ ଏବଂ ପରେ ପରେ 27 ତାରିଖଠାରୁ ଆଭ୍ୟନ୍ତରୀଣ ଏବଂ 28 ତାରିଖରୁ ଦକ୍ଷିଣ ଉପକୂଳରେ ଭାରି ଶୀତ ଅନୁଭୂତ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଯାହାକି ଉମାଶଙ୍କର ଦାସ।